माननीय मन्त्री महोदय शिक्षा तथा दक्षता विकाश र मन्त्री श्रीयुक्त धर्मेन्द्र प्रधान महोदय आम ग्रहण उपस्थित भइसकछन्ति मन्त्री भए देशले एक वैप्लविक परिवर्तन आणबारे सक्षम हासिल गरिथिबा एवं उज्जवल मानिस भए परिचित माननीय मन्त्री ଭାରତ ସରକାରଙ୍କ ଅଧୀନରେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏକ ବିଶିଷ୍ଟ ବ୍ୟକ୍ତିତ୍ୱ ଯାହାଙ୍କର ମୂଲ୍ୟବାନ ସମୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଦେଇଥିବେ ତ ନିଜର ବ୍ୟକ୍ତିତ୍ୱକୁ ନିଶ୍ଚିତ ଭାବରେ ପ୍ରତିପାଦନ କରୁଥିବେ ଆଜିର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କେଉଁ ପ୍ରକାର ବ୍ୟକ୍ତିତ୍ୱ ଆମ ଗ୍ରହଣରେ ସାଧାରଣ ଜନତାଙ୍କ ସହିତ ଏବଂ ଜନତାଙ୍କ ପାଇଁ ବାରମ୍ବାର ନିଜର ସମୟକୁ ପ୍ରଦାନ କରୁଥିବା ଏକ ବିଶିଷ୍ଟ ବ୍ୟକ୍ତିତ୍ୱ ଆଜି ଆମ ଗ୍ରହଣରେ ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ ଯାହାଙ୍କ ପାଇଁ ଏ ମାଟି ଏ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏ କ୍ରିକେଟ୍ ପଡ଼ିଆ ନିଶ୍ଚିତ ଭାବରେ ଆଗକୁ ଯିବ ଏ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ଯିବ ଏବଂ ଏ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ମେମ୍ବର୍ସ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ ଜଣେ ମୂଲ୍ୟବାନ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆମ ଗ୍ରହଣରେ ଉପସ୍ଥିତ ହୋଇସାରିଛନ୍ତି ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଲୟାଲ ଫ୍ୟାସନ କ୍ରିକେଟ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନୀ ଦିବସ ଆଡ଼କୁ ଆଗକୁ ଯାଉଛି ଉଦ୍ଘାଟନୀ ଦିବସର କିଛି ମୁହୂର୍ତ୍ତ ଆଗକୁ ଆମେ ଯାଇଛେ ଏବଂ ଉଦ୍ଘାଟନୀ ଦିବସର ବିଶେଷ ଆକର୍ଷଣ ଯାହାକି ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆମ ଗ୍ରହରେ ଉପସ୍ଥିତ ଅଛନ୍ତି ଏବଂ କ୍ରିକେଟରମାନଙ୍କ ସହିତ ଏବଂ ଯୁବକମାନଙ୍କ ପ୍ରତି ବାରମ୍ବାର ନିଜର ଏଇଠୁ ବଲ୍ଟା ମାରିଦିଅ ଏଇଠୁ ବଲ୍ଟା ମାରିଦିଅ ଆମେ